ମେକାନିକାଲ ବ୍ୟାକ୍ ପେନ୍ର ପ୍ରଥମ କାରଣ ହେଲା ଆମେ କେଉଁ ପ୍ରକାର ପୋଶ୍ଚର କେଉଁ ପୋଶ୍ଚରରେ ଆମେ ବସୁଛେ, କେଉଁ ପୋଶ୍ଚରରେ ଆମେ କାମ କରୁଛେ, କେଉଁ ପୋଶ୍ଚରରେ ଆମେ ପାଠ ପଢ଼ୁଛେ। ଯଦି ସେଇ ପୋଶ୍ଚରଟିକୁ ଆମେ ଠିକ୍ କରିପାରୁଛେ, ଏର୍ଗୋନମିକ୍ ପୋଜିସନରେ ବସିକି ପାଠ ପଢ଼ୁଛେ ବା କାମ କରୁଛେ, ତାହାଦ୍ୱାରା ଆମେ ଅନେକାଂଶ ସମୟରେ ଅଣ୍ଟା ବ୍ୟଥାରୁ ମୁକ୍ତି ପାଇପାରିବା ବା ଅଣ୍ଟା ବ୍ୟଥାକୁ ଦୂରେଇ ପାରିବା। ଆଜି ଆକ୍ଚୁଆଲି ୱାର୍ଲଡ ଫିଜିଓଥେରାପି ଡେ ଆମେ ସେପ୍ଟେମ୍ବର 8 ତାରିଖରେ ପ୍ରତିବର୍ଷ ପାଳନ କରୁ, କିନ୍ତୁ କିଛି ଅସୁବିଧା ଯୋଗୁଁ ଆଜି ଆମେ ସେପ୍ଟେମ୍ବର 5 ତାରିଖ ଗୁରୁ ଦିବସ ଦିନ ହିଁ ୱାର୍ଲଡ ଫିଜିଓଥେରାପି ଡେ ସେଲିବ୍ରେଟ୍ କରୁଛୁ। ଏ ବର୍ଷ ୱାର୍ଲଡ ଫିଜିଓଥେରାପି ଡେର ଥିମ୍ ହେଲା ଲୋ ବ୍ୟାକ୍ ପେନ୍ ବା ଅଣ୍ଟା ବ୍ୟଥା। ଆମେ ଜାଣିଛେ ଆମେ ସମସ୍ତେ ପ୍ରାୟ ଜୀବନର କେବେ ନା କେବେ ସମୟରେ ଅଣ୍ଟା ବ୍ୟଥା ଦ୍ୱାରା ପୀଡ଼ିତ ହେଇଛେ ଏବଂ ଡାକ୍ତରଙ୍କ ପରାମର୍ଶ ନେଇଛେ। ଅଣ୍ଟା ବ୍ୟଥା ବିଷୟରେ ମୋର ପ୍ରଥମ ଜିନିଷ କହିବାକୁ ଅଛି ଯେ ଯେକୌଣସି ବୟସର ବର୍ଗର ଲୋକ ଅଣ୍ଟା ବ୍ୟଥା ଯୋଗୁଁ ଯଦି ପୀଡ଼ିତ ହେଉଛନ୍ତି, ପ୍ରଥମ କାରଣ ଆମେ ଦେଖିବା କଥା ଯେଉଁଟାକୁ ଆମେ ମେକାନିକାଲ ବା ଫିଜିଓଲୋଜିକାଲ ବ୍ୟାକ୍ ପେନ୍ କହୁଛେ। ମେକାନିକାଲ ବ୍ୟାକ୍ ପେନ୍ର ପ୍ରଥମ କାରଣ ହେଲା ଆମେ କେଉଁ ପ୍ରକାର ପୋଶ୍ଚର, କେଉଁ ପୋଶ୍ଚରରେ ଆମେ ବସୁଛେ, କେଉଁ ପୋଶ୍ଚରରେ ଆମେ କାମ କରୁଛେ, କେଉଁ ପୋଶ୍ଚରରେ ଆମେ ପାଠ ପଢ଼ୁଛେ। ଯଦି ସେଇ ପୋଶ୍ଚରଟିକୁ ଆମେ ଠିକ୍ କରିପାରୁଛେ, ଏର୍ଗୋନମିକ୍ ପୋଜିସନରେ ବସିକି ପାଠ ପଢ଼ୁଛେ ବା କାମ କରୁଛେ, ତାହାଦ୍ୱାରା ଆମେ ଅନେକାଂଶ ସମୟରେ ଅଣ୍ଟା ବ୍ୟଥାରୁ ମୁକ୍ତି ପାଇପାରିବା ବା ଅଣ୍ଟା ବ୍ୟଥାକୁ ଦୂରେଇ ପାରିବା। ଏବଂ ଯଦି ଏସବୁ କରିବା ଦ୍ୱାରା ବି ଆମେ ଅଣ୍ଟା ବ୍ୟଥାରୁ ନିସ୍ତାର ପାଉନାହାନ୍ତି, ତାହେଲେ ଆମକୁ ଡାକ୍ତରଙ୍କ ପରାମର୍ଶ ନେବାର ଅଛି। ଗୋଟେ ଅସ୍ଥିଶଲ୍ୟ ବିଶେଷଜ୍ଞ ହିସାବରେ ମୋର ପରାମର୍ଶ ପେସେଣ୍ଟମାନଙ୍କୁ, ଅଣ୍ଟା ବ୍ୟଥାରେ ପୀଡ଼ିତ ପେସେଣ୍ଟମାନଙ୍କୁ ଏଇଆ ପରାମର୍ଶ ଯେ ଆପଣଙ୍କ ପାଇଁ ଅଣ୍ଟା ବ୍ୟଥାର ପ୍ରଥମ ଚିକିତ୍ସା ହେଲା ଫିଜିଓଥେରାପି, ଦ୍ୱିତୀୟ ଚିକିତ୍ସା ହେଲା ଆମେ ଲେଖୁଥିବା ଔଷଧ। ତ ସେଇ ଜିନିଷଟିକୁ ଯଦି ଆପଣ ଭଲ ଭାବରେ ହୃଦୟଙ୍ଗମ କରୁଛନ୍ତି, ତାହେଲେ ଆମେ ଅଣ୍ଟା ବ୍ୟଥାରୁ ଶୀଘ୍ର ନିସ୍ତାର ପାଇପାରିବା ଏବଂ ବହୁତ ଦିନ ଯାଏଁ ସେଇଥିରୁ ଆମେ ମୁକ୍ତି ପାଇପାରିବା ବିନା ଔଷଧରେ।